ଆଜ୍ଞା ନମସ୍କାର। ମୁଁ ଚନ୍ଦ୍ରକାନ୍ତ ବେହେରା, ସିଆରସିସି ଆଗଲପୁର ବ୍ଲକ ଆଗଲପୁର। ବର୍ତ୍ତମାନ FLN ଟିଚିଂ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାଟି ଯେତେବେଳେ ଚ ଅକ୍ଷରଟା ପୁରାପୁରି ଶିଖିଗଲା ପରେ ଅନ୍ୟ ଅକ୍ଷର କିପରି ଭାବରେ ସୁନ୍ଦର ଭାବରେ ଶିଖିପାରିବ, ସକ୍ରିୟ ଅଂଶଗ୍ରହଣ କରିପାରିବ ତଥା ଆନନ୍ଦମୟ ପରିବେଶରେ ସମସ୍ତଙ୍କ ସହିତ ମିଶି କିପରି ଅନ୍ୟ ଅକ୍ଷର ଗୁଡ଼ିକୁ ଲେଖିବ, ପଢ଼ିବ ଏବଂ ଚିହ୍ନିବ, ତାର ଗୋଟେ ସରଳ ଉପାୟ ବର୍ତ୍ତମାନ ଆମେ କରିବା। ତାହା ନିଶ୍ଚିତ ଆପଣମାନଙ୍କୁ ଆନନ୍ଦମୟ ପରିବେଶରେ ରଖିବ, ସୁନ୍ଦର ଭାବରେ ଆପଣମାନେ ତାକୁ ଶିଖିପାରିବେ ତଥା ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବେ। ତ ପିଲାମାନେ ପ୍ରଥମେ ଚ ଶିଖି ସାରିଲା ପରେ କିପରି ଚରୁ ବିଭିନ୍ନ ଅକ୍ଷର ଆସିବ ସେ ବିଷୟରେ ଆମେ ବର୍ତ୍ତମାନ ଆନନ୍ଦମୟ ପଦ୍ଧତିରେ ପିଲାମାନଙ୍କୁ ଆମେ ଶିଖେଇବା। ଚ ଯାଇଥିଲା ବଜାରକୁ ଦିନେ ସଉଦା କିଣିବା ପାଇଁ। ଚ ଯାଇଥିଲା ବଜାରକୁ ଦିନେ ସଉଦା କିଣିବା ପାଇଁ। ବାଡ଼ିଟିଏ ଆସେ ସାଙ୍ଗେ ଠିଆ ହେଲା। ବାଡ଼ିଟିଏ ଆସେ ସାଙ୍ଗେ ଠିଆ ହେଲା। କ'ଣ ହେଇଗଲା ସେହି, ଆରେ କ'ଣ ହେଇଗଲା ସେହି। ଚ ଏକଦିନେ ଘାସ କାଟୁଥିଲା ବିଲର ହିଡ଼ ଉପରେ। ଚ ଏକଦିନେ ଘାସ କାଟୁଥିଲା ବିଲର ହିଡ଼ ଉପରେ। ସାପଟିଏ ଛନ୍ଦି ହୋଇ ଶୋଇଥିଲା। ସାପଟିଏ ଛନ୍ଦି ହୋଇ ଶୋଇଥିଲା। ଚ ବସିଦେଲା ତା ଉପରେ। ଆରେ କ'ଣ ହେଇଗଲା ପିଲି, କ'ଣ ହେଇଗଲା? ଛ ହେଇଗଲା। ଚ ଏକଦିନେ ପୂଜା କରୁଥିଲା, ଅଇଁଠା ପୂଜାଟି ଦେଲା। ଚ ଏକଦିନେ ପୂଜା କରୁଥିଲା, ଅଇଁଠା ପୂଜାଟି ଦେଲା। ଠାକୁରେ ତାହାକୁ ଅଭିଶାପ ଦେଲେ। ଠାକୁରେ ତାହାକୁ ଅଭିଶାପ ଦେଲେ। ତାର ଲାଞ୍ଜଟିଏ ହୋଇଗଲା। କ'ଣ ସିଏ ହୋଇଗଲା? କ'ଣ ହେଇଗଲା? ର ହେଇଗଲା। ଚ ଯାଇଥିଲା ଯାତ୍ରା ଦେଖିବାକୁ, ପିନ୍ଧି ପଗଡ଼ି କଛିଆ। ଚ ଯାଇଥିଲା ଯାତ୍ରା ଦେଖିବାକୁ, ପିନ୍ଧି ପଗଡ଼ି କଛିଆ। ଲୋକ ଭିଡ଼ରେ ତା କଛା ଖୋଲିଗଲା। ଲୋକ ଭିଡ଼ରେ ତା ପଗଡ଼ି ଖୋଲିଲା। ଦୁଇ ହାତ ଲମ୍ବି ଗଲା। ଆରେ କ'ଣ ସିଏ ହୋଇଗଲା? କ'ଣ ହେଇଗଲା? ଝ ହେଇଗଲା। କ'ଣ? ଝ। ଚ ଯାଇଥିଲା ଖଜୁରୀ ବଣକୁ ଖଜୁରୀ ଖାଇବା ପାଇଁ। ଚ ଯାଇଥିଲା ଖଜୁରୀ ବଣକୁ ଖଜୁରୀ ଖାଇବା ପାଇଁ। ଖଜୁରୀ ଗଛକୁ ହାତ ନ ପାଇଲା। ଖଜୁରୀ ଗଛକୁ ହାତ ନ ପାଇଲା। ବାଡ଼ିଟିଏ ଦେଲା ଯୋଡ଼ି। ଆରେ କ'ଣ ହେଇଗଲା ସେହି? କ'ଣ ହେଇଗଲା ପିଲେ? ଟ ହେଇଗଲା। କ'ଣ ହେଇଗଲା? ଟ ହେଇଗଲା। ଆଜ୍ଞା ନମସ୍କାର। ଚରୁ ଆମେ 3-4ଟି ଅକ୍ଷର ବର୍ତ୍ତମାନ ଶିଖିଲେ। ଏହାପରେ ଆହୁରି ମଧ୍ୟ ଅକ୍ଷର ତିଆରି କରାଯାଇପାରିବ। ଏହାର ପରବର୍ତ୍ତୀ ଏପିସୋଡରେ ବା ପର୍ଯ୍ୟାୟରେ ଆମେ ଚରୁ ବିଭିନ୍ନ ଅକ୍ଷର ପୁଣି ଶିଖିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପିଲାମାନଙ୍କୁ କିପରି ଶିଖାଇ ପାରିବେ ତାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ ସାର୍, ନମସ୍କାର।